ପଚା ଆଳୁର ଗନ୍ଧ ପୂଜା ସରିଗଲା, ରାତିର ଭୋଜି ଷ୍ଟାର୍ଟ ହେଲା। ନିଜେ ବାଡ଼ନି ଗେଟପ ସବୁ ଦେଖିବା ଗେଟପ ତମର ଆଉ ଗୋଟେ ପରେ ଗୋଟେ ଗୋଟେ ପରେ ଗୋଟେ ଆଖି ଜଳୁଛି। ଘରେ ହେଇ ଲୋକ ଫୁଲ ପଳେଇଲେ ଦେଖିବା ହାତ ଜଳୁଛି କି ନାହିଁ। ଇଏ ତ ଆସିକି ଥିଲା ଯାଇଥିଲା ମାର୍କେଟକୁ ଆଣିବା ପାଇଁ କଣ ଡାକୁଛନ୍ତି ଘରର ନଡ଼ସା ଦଉଛି ବାଲତୁଟା କୋଉଠି ଆପଣ ମାନେ କମେଣ୍ଟ ରେ କହିବେ। ଏଠି ବତା ହଉଛି ଲୋକ ଯାଇ ପହଞ୍ଚିବି ସେଇଠି ଧୁଆଇଛି ନା ଆସିଛି ଯେତେବେଳେ ଗୋଟେ ମିଠା ଖାଇ ଦେଇ ପଳେଇବି।
ଗାଈ ରଖା ହେଇଛି। ଏଗୁଡା କଣ ହଉଛି? ସ୍ପ୍ରେ ତତେ ନବ କିଏ କହିଲା? ଟିକେ ମାରିକି ଦେଖିବା। ଆରେ କଣ ଏଟା ଖୋଲୁନି ରେ, ନ ଖୋଲୁ, ସବୁ ମାରିଦବ। ସେ ସିଲ୍ ହେଇଦବ, ସେ ନ ଖୋଲୁ। ଆଜି ତୁ ସବୁ ସାର୍ଥ କିଛି କାହିଁକି ତତେ କାଳେ ଇଏ ଭଲ ଲାଗୁନି? ହେଇ ଭାଇ ଏଇ କହୁଥିଲା ମୁଁ ଟିକେ ଦେଖିବ ୟୁଟ୍ୟୁବ ଚ୍ୟାନେଲ ରେ। ଦେଖନ୍ତୁ କଣ ସେଇଆକୁ ଦେଖ, ତୁମେ ଆସିଲୁ ଦେଖ ଦେଖ ବାହାଘର ପରେ ଡାକେ ନା ମୁଁ ମୋର ଆଉ ଧାରଣା ନାହିଁ, ମୁଁ କହିଲି ଭାଇ ତ ନାହାନ୍ତି ସେଥିପାଇଁ ଡାକେ। କେକ୍ ରେଡି ହେଇଯାଇଛି ଦେଖନ୍ତୁ, କେକ୍ଟା କେମିତି ଲାଗୁଛି କମେଣ୍ଟରେ କହିବେ। ହେଇଗଲା କେକ୍ ରେଡି। ତୋ ଚୁମକେ ଫୁଟିଗଲା, ତା ମୁହଁରେ ଖଣ୍ଡିଆ ହେଇଯିବ। ନାଲି ହେଇଗଲା ହସ। ଭଲ ଭଲ ହେଉଛି, ହେଇଛି ଆଉ ହେଇଛି। ତାକୁ କାଇଁ ନଙ୍ଗୁ କରିଦେଲ? ଯାଅ ନନ୍ଦୁ ଖାଇଲୁ, ଖାଇବା ପଛର ଅଛି ତ ଆଉ ଆମେ ଡିସିସନ କରୁଛୁ କେତେବେଳେ କେକ୍ ଖାଇବୁ ସମସ୍ତେ ଗଲା ପରେ। ଉପରେ ଆଉ ଚାରିଟା ବେଳୁ ନହେଲେ ଆମେ ଖେଳିବୁ ସଚି ଚା।
କେକଟା ବୋବାଲିଆ ଅଛି ଯାଅ ରେ ମୋର ହାତ ଗୋଡ଼ କହିଲେ ଗରମ ହଉଛି ବୋଲି ଏବେ ତାର ଲୁକ୍ ଚେଞ୍ଜ ଆସୁ କ୍ୟାମେରାମ୍ୟାନ୍ ଗୋଡ ପିନ୍ଧିଲା ଆସୁ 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 ପଳେଇବି ଆସୁ ଆସୁ ନା କିଛି ଲାଗିନି ହେ କ୍ୟାମେରା ତମ ଉପରେ ନା ତମେ ଏମିତି ଦିଅନ୍ତି ରିଆକ୍ସନ ଧନ ତ ମୁଁ ଟିକେ ଜୁମ୍ କରେ ମାଉଲି ମୁଣ୍ଡ କାଲୁ ଧନ ଖାଇ